ହାଏ ଫ୍ରେଣ୍ଡସ୍, ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି କିପରି ଆପଣମାନେ ଘରେ ବସିକି ମୋବାଇଲରେ ପ୍ୟାନ୍ କାର୍ଡ଼, ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଘରେ ବସିକି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଯାହାର ବି ହେଉ, ଆପଣଙ୍କର ହେଉ କି ଆପଣଙ୍କ ପରିବାର କି ସାଙ୍ଗସାଥି, ଯାହାର ବି ହେଉ, ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ସେ ପ୍ୟାନ୍ କାର୍ଡ଼ ପୁଣି ବାଇ ପୋଷ୍ଟରେ ଆପଣଙ୍କ ଘରକୁ ଆସିକି ପହଞ୍ଚିଯିବ। କାହା ପାଖକୁ ବି ଯିବା ଦରକାର ନାହିଁ। ଆପଣ ଯେଉଁ ଫୋନ୍ରେ ଆପ୍ଲାଏ କରିବେ, ସେ ପୋଷ୍ଟ ମାଧ୍ୟମରେ ସେ ପ୍ୟାନ୍ କାର୍ଡ଼ ଆସିକି ଆପଣଙ୍କ ଘରେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ମୋବାଇଲ ମାଧ୍ୟମରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କିପରି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛି। ଆପଣମାନେ ଭିଡ଼ିଓଟି ପୁରା ଦେଖିପାରିଲେ ଆପଣମାନେ ବି ଆପ୍ଲାଏ କରିପାରିବେ। ତେଣୁକରି ଭିଡ଼ିଓ ସ୍କିପ୍ ନକରି ପୁରା ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ ଅଧିକରୁ ଅଧିକ। ଆପଣଙ୍କ ସାଙ୍ଗସାଥି ସମସ୍ତେ ବି ଜାଣିପାରିବେ କେମିତି ମୋବାଇଲରେ ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋବାଇଲ ସ୍କ୍ରିନ୍କୁ ଯାଇକି ଯେକୌଣସି ବ୍ରାଉଜର୍, କ୍ରୋମ୍ ବ୍ରାଉଜର୍ ହେଉ, ଗୁଗୁଲକୁ ଆଡ଼୍ କରିବେ। ମୁଁ କ୍ରୋମ୍ ବ୍ରାଉଜର୍ରେ କଲି। କ୍ରୋମ୍ ବ୍ରାଉଜର୍ କଲା ପରେ ଆପଣ ସର୍ଚ୍ଚ କରିବେ ସର୍ଚ୍ଚ ବାର୍ରେ ପ୍ୟାନ୍ କାର୍ଡ଼। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ପ୍ୟାନ୍ କାର୍ଡ଼। ଦେଖନ୍ତୁ, ମୁଁ ସର୍ଚ୍ଚ କଲି ପ୍ୟାନ୍ କାର୍ଡ଼। ମୋ ନେଟ୍ ଟିକେ ସ୍ଲୋ ଅଛି। ମୁଁ ସର୍ଚ୍ଚ କଲି ପ୍ୟାନ୍ କାର୍ଡ଼। ତାପରେ ଆସିଯିବ, ଦେଖନ୍ତୁ, ଆସିଗଲା ପ୍ୟାନ୍ କାର୍ଡ଼ ଆପ୍ଲାଏ। ପ୍ୟାନ୍ କାର୍ଡ଼ ଆପ୍ଲାଏରେ ସର୍ଚ୍ଚ କରିବେ, ପ୍ୟାନ୍ କାର୍ଡ଼ ଆପ୍ଲାଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା ସାଇଡ଼୍ ଖୋଲି ଆସିବ। କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ, ସାଇଡ଼୍ ଖୋଲିଗଲା। ମୋ ଡେସ୍କଟପ୍ ମୋଡ଼୍ ଅଛି, ତାକୁ ନର୍ମାଲ୍ ମୋଡ଼୍ କରିଦେଲି ଏବଂ ଦେଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆସିଲା ଅନଲାଇନ୍ ପ୍ୟାନ୍ ଆପ୍ଲାଏ NSDL ଏକ ଇଏରେ ଆପ୍ଲାଏ କରିବେ। ଆଉ ଦେଖୁଛି କି ବହୁତ ଗୁଡ଼ିଏ ଲିଙ୍କ୍ ଆସିଛି, କିନ୍ତୁ ଆମେ ପ୍ରଥମ ଲିଙ୍କ୍ରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା। ଚାଲନ୍ତୁ, ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ NSDL ମୁଁ ଅନ୍ କଲି। ଅନ୍ କଲା ପରେ ଦେଖନ୍ତୁ, ଆସିଗଲା ମୋର ଆପ୍ଲାଏ ଫର୍ମ। ପୁରା ଆସିଯାଇଛି ଆପ୍ଲାଏ ଫର୍ମ। ଆପ୍ଲାଏ ଫର୍ମ ପରେ ଉପରକୁ ସ୍କିପ୍ କରିବା। ସ୍କିପ୍ କଲା ପରେ ଆମେ ସିଲେକ୍ଟ କରିବା କ'ଣ କ'ଣ ଆମର ଦରକାର, କେମିତି କ'ଣ ଦରକାର ସେ ବିଷୟରେ। ପୁରା ସ୍କିପ୍ କରିବା, ଫାର୍ଷ୍ଟ ସିଲେକ୍ଟ କରିବା ଆମେ। କିଛି ସମୟ, ମୁଁ ନେଟ୍ ଟିକେ ସ୍ଲୋ ଅଛି, ଚାଲୁନି, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ଦେଖନ୍ତୁ, ଉପରେ ସ୍କିପ୍ କଲି। ସ୍କିପ୍ କଲା ପରେ ଆପଣ ଏଇଠି ଇଣ୍ଡିଭିଜୁଆଲ୍ ବା ଇଣ୍ଡିଆନ୍ ସିଟିଜେନ୍ ଗୋଟେ ଫର୍ମ ଆସିବ। ଇଣ୍ଡିଆନ୍ ସିଟିଜେନ୍ ବୋଲି, ଆପଣ ଭାରତୀୟ ବୋଲି ଫାର୍ଷ୍ଟ କ୍ଲିକ୍ କରିବେ। ତାପରେ ପ୍ୟାନ୍ କାର୍ଡ଼ଟା ଆପଣ ଇଣ୍ଡିଭିଜୁଆଲ୍ ଆପ୍ଲାଏ କରିବେ। ଆପଣ ବିଜନେସ୍ ଚାହୁଁଛନ୍ତି କି ଇଣ୍ଡିଭିଜୁଆଲ୍, ସେଇଟା କରିବେ। ତାପରେ ଏଠି ଆପଣଙ୍କର ସର୍ ନେମ୍ ଦେବେ। ଦେବେ ଶ୍ରୀ, ଶ୍ରୀମତୀ, କୁମାରୀ। ଦେଲା ପରେ ଆପଣଙ୍କର ଲାଷ୍ଟ ସର୍ ନେମ୍, ଲାଷ୍ଟ ନେମ୍ ଦେବେ, ତା ଫାଷ୍ଟ ନେମ୍ ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କ ଇମେଲ୍ I D ଦେବେ, ଫୋନ୍ ନମ୍ବର ଦେଇକି ସେଠି ଟିକ୍ ମାର୍କ କରିକି, ଟିକ୍ ମାର୍କ କରି ରୋବୋଟ୍ ଇଏ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସବୁ ଏବେ ଫିଲ୍ଅପ୍ କରିଦେବି। ଫିଲ୍ଅପ୍ କରିଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବି। ମୁଁ ସବୁ ହାଇଡ଼୍ ରଖିଛି। ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କଲି। ରୋବୋଟ୍ର ଭରିଦେଲି। ଭରିଦେଲା ପରେ ସବମିଟ୍ ଉପରେ ଏବେ କ୍ଲିକ୍ କରିବି। କିଛି ସମୟ ଅପେକ୍ଷା କରନ୍ତୁ, ଟିକେ ସ୍ଲୋ ଅଛି। ଦେଖ, ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ କିଛି ସମୟ ୱେଟ୍ କଲା। ୱେଟ୍ ହେଲା ପରେ ଆସିଗଲା ଆଉ ଗୋଟେ ପେଜ୍, ଆଉ ଗୋଟେ ଅନଲାଇନ୍ ଆପ୍ଲାଏ ପ୍ୟାନ୍ କାର୍ଡ଼ ନୂଆ ପେଜ୍ ଆସିଗଲା। ତୁ ସ୍କିପ୍ କରିବି। କିଛି ସମୟ ଅପେକ୍ଷା କରନ୍ତୁ, ଆସିବ। ଆସିଗଲା ନୂଆ ପେଜ୍। ଏଇଟା ହେଉଛି, ଏଇଠୁ ପ୍ୟାନ୍ କାର୍ଡ଼ ଆପ୍ଲାଏର ପୁରା ପ୍ରୋସେସ୍ ଆସିବ। ଏଇଟା ନୂଆ ପେଜ୍। ତଳକୁ ସ୍କିପ୍ କରିବା। ନେଟ୍ ସ୍ଲୋ ଅଛି, ବାରମ୍ବାର ଏମିତି ହେଉଛି। ତଳକୁ ସ୍କିପ୍ କରିବା। ସ୍କିପ୍ କଲା ପରେ ଆସିଯିବ ଆପଣ ଯାହା ଫିଲ୍ଅପ୍ କରିଥାନ୍ତି। ତାପରେ ତଳକୁ ତଳକୁ ଆସିଲା ପରେ ଆପଣ ଫିଲ୍ଅପ୍ କରି ଚାହିଁବେ। ନେଟ୍ ବହୁତ ସ୍ଲୋ ଥିବାରୁ ଟିକେ ଲେଟ୍ ହେଉଛି। ଆପଣ ଧୈର୍ଯ୍ୟ ଧରିକି ଶେଷ ଯାଏ ପୁରା ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ କି ଜାଣିପାରିବେନି ମୁଁ କ'ଣ କ'ଣ କହୁଛି, କେମିତି କହୁଛି, କ'ଣ ଚାହୁଁଛି। ଦେଖନ୍ତୁ, ଏଠି ଆସିଗଲା। ଆସିଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼, ଟୋଟାଲ୍ ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିବେ ଏଠି ଯେଉଁଠି। ମୁଁ, ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିଦେଲି। ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିଦେଲେ ଡିଟେଲ୍ସ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି ସେଇ ଫଟୋ ଚାହୁଁଛନ୍ତି ନା ନୂଆ ଫଟୋ ଚାହୁଁଛନ୍ତି? ନା, ମୋ ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି ମୁଁ ସେଇ ଫଟୋ ଚାହୁଁଛି, ତେଣୁ ୟେସ୍ କରିଦେବି। ଅପେକ୍ଷା କରନ୍ତୁ, ନେଟ୍ ସ୍ଲୋ ଅଛି। ତଳକୁ ତଳକୁ ଆସିବା। ସ୍କିପ୍ କରିଦେଲି। ଏଠି ବି ଆପଣ ଦେଇପାରିବେ ମେଲ୍ କି ଫିମେଲ୍, କ'ଣ ଆପଣଙ୍କର କାଟାଗୋରୀ ଦେବେ। ଆସିଲା ଏଠି ପୁଣି ଆଉ ଥରେ ଆପଣଙ୍କର ବାପାଙ୍କ ନାଁ ବା ମାଆଙ୍କ ନାଁ ଦେବେ। ମୁଁ, ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେବି। ନେଟ୍ ସ୍ଲୋ ରହିଥିବାରୁ ମୁଁ ଆପଣଙ୍କୁ ଟିକେ ଲେଟ୍ ହେଉଛି। ମୁଁ ଏବେ ସବୁ ଫିଲ୍ଅପ୍ କରିଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରାହେଉଛି। ମୁଁ ସବୁ ଫିଲ୍ଅପ୍ କରା ସବମିଟ୍ ଉପରେ କ୍ଲିକ୍ କଲି, ଆଉ ଗୋଟେ ପେଜ୍ ଆସିଗଲା। ଦେଖନ୍ତୁ, ଆଉ ଗୋଟେ ପେଜ୍ ଆସିଗଲା। ଏଇଠି ଆପଣମାନେ ଏଇ ଯେଉଁ ପେଜ୍ରେ ଆସିଲା, ଆପଣମାନେ କ'ଣ କ'ଣ ଇନକମ୍ ପ୍ୟାନ୍ କାର୍ଡ଼ କ'ଣ ପାଇଁ ଚାହୁଁଛନ୍ତି? ଆପଣ ଇନକମ୍ କରୁଛନ୍ତି, ସାଲାରୀ ପାଇବା ପାଇଁ ଚାହୁଁଛନ୍ତି କି ଏ କ'ଣ? ମୁଁ ଦେଖିଦେବି। ଏଇଠି ନୋ ଇନକମ୍ ଗୋଟେ ଅଛି ଲାଷ୍ଟରେ, ଦେଖନ୍ତୁ, ନୋ ଇନକମ୍। ମୁଁ ତ ଇନକମ୍ କରୁନି, ଘରେ ଯେତେବେଳେ ବସିଛି, ମୁଁ ସେଥିପାଇଁ ଆପ୍ଲାଏ କରିଦେବି ନୋ ଇନକମ୍। ନୋ ଇନକମ୍ରେ ଟିକ୍ ମାର୍କ କରିକି ତଳକୁ ତଳକୁ ଆସିବି। ଆଉ କ'ଣ କ'ଣ ତା'ର ଦରକାର ଅଛି? ଏଠି ସବୁ ଆଡ୍ରେସ୍ ପ୍ରୁଫ୍ ଦରକାର ଆପଣଙ୍କର ଦେଇଛି। ରେସେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏଠି ଅଛି। ଆପଣ ଆପଣଙ୍କର ଯେଉଁଠି ଯାହା ଆଡ୍ରେସ୍ ସବୁ ଭରିପାରିବେ। ଅଫିସିଆଲି ଆଡ୍ରେସ୍, ଆପଣ ବି ଅଫିସ୍ ଆଡ୍ରେସ୍ ବି ଦେଇପାରିବେ। ଦେବା ମୁଁ ଆକୁ ସବୁ ଭରିଦେଲି। ଦେଖନ୍ତୁ, କିଛି ସମୟ ପରେ ଆକୁ ମୁଁ ସବୁ ଭରିଦେଲି। ଭରିଦେଲା ପରେ ମୋର ଆସିଗଲା। ଆସିଗଲା ପରେ ମୁଁ ଏବେ ସବମିଟ୍ କରିଦେବି। ସବମିଟ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଆସିଲା। ଆସିଗଲା ପରେ ଦେଖିବା, ଏଠି ଆପଣ ଇଣ୍ଡିଆ, ଇଣ୍ଡିଆ ବୋଲି ସିଲେକ୍ଟ କରିବେ। ଆପଣ କେଉଁ କଣ୍ଟ୍ରିର? ଆମେ ଯେତେବେଳେ ଇଣ୍ଡିଆ, ଇଣ୍ଡିଆ ସିଲେକ୍ଟ କରିବା। ଇଣ୍ଡିଆ ଷ୍ଟପ୍ କରୁଛି। ଇଣ୍ଡିଆ ଏତେ ମୋତେ ଆସିବାକୁ ନାହିଁ। ଇଣ୍ଡିଆ, ଇଣ୍ଡିଆ ଷ୍ଟପ୍ କରିଦେଲି, ତାପରେ ନେକ୍ସଟ କରିଦେଲି। ନେକ୍ସଟ କଲା ପରେ ଆଉ ଗୋଟେ ପେଜ୍ ଆସିଗଲା। ନେଟ୍ ସ୍ଲୋ ଥିବାରୁ ମୁଁ ତାକୁ କ୍ଲିୟର। ଆଉ ଗୋଟେ ପେଜ୍ ଆସିଗଲା ପରେ ଏଇଠି ସବୁ ଦେଇଛି, କୋଡ଼୍ ଫୋଡ଼୍ ଦେଇଛି। କିଛି ଆପଣ ଦରକାର ନାହିଁ, ତଳକୁ ସ୍କିପ୍ କରିଦେବେ। ଆପଣଙ୍କ ପିନ୍କୋଡ଼୍ ଦେବେ, ଆପଣଙ୍କ ଏରିଆ ନାଁ ଦେଇଦେବେ, ଆପଣଙ୍କର ଜିଲ୍ଲା ନାଁ ଦେଇଦେବେ, ବ୍ଲକ୍ ଯାହା ଯାହା ଆପଣଙ୍କର ଅଛି, ଗାଁ ନାଁ, ବ୍ଲକ୍, ଜିଲ୍ଲା ଏବଂ ଆପଣଙ୍କ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣ ତଳକୁ ଆସିବେ ହେରି। ମୁଁ ଗୋଟେ ପିନ୍କୋଡ଼୍ ଦେବି। ପିନ୍କୋଡ଼୍ ଦେଲା ପରେ ଆପଣ ଏଇଠି ପୁଣି ଇଣ୍ଡିଆ ବୋଲି ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ମୁଁ ଆପଣଙ୍କ ପିନ୍କୋଡ଼୍ ମୋର ଭରି ଦେଉଛି। ପିନ୍କୋଡ଼୍ ଦେଇକି ଦେଖନ୍ତୁ, ସବୁ ଡିଟେଲ୍ସ ମୁଁ ଭରିଦେଲି। ଭରିଦେଲା ପରେ ସବୁ ଭରି ସାରିଲାଣି, ବ୍ୟସ୍ତ ହୁଅନ୍ତୁନି। ଭୁବନେଶ୍ୱର ସବୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି। ଭିଡ଼ିଓଟି ସ୍କିପ୍ କରିକି ଆପଣ ପଳେଇବେ, ତାହେଲେ ଜାଣିପାରିବେନି ଯେ କିପରି ପ୍ୟାନ୍ କାର୍ଡ଼ ଆପ୍ଲାଏ କରାଯାଏ। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରାହେଉଛି। ଦେଖନ୍ତୁ, ମୁଁ ସବୁ ସରିଲା ପରେ ସବମିଟ୍ କରିଦେଲି। ସବମିଟ୍ କଲା ପରେ ଆସିଗଲା ମୋତେ ପେମେଣ୍ଟ ଅପସନ୍କୁ ଟିକ୍ ମାରିଦେବି। ମୁଁ ୟୁପିଆଇରେ ପେମେଣ୍ଟ କରିବି, ପେଟିଏମ୍ ହେରିକାରେ। ତେଣୁ ମୋର ଆସିଗଲା କେମିତି ପେମେଣ୍ଟ ଅପସନ୍। ଏଠି ଟିକ୍ ମାର୍କ କରିକି ପେମେଣ୍ଟରେ ଇଏ କରି ମୋତେ ଆସୁଛି କେତେ? 106 ଟଙ୍କା 90 ପଇସା ମୋତେ ପେମେଣ୍ଟ କରିବାକୁ ଆସୁଛି। 106 ଟଙ୍କା 90 ପଇସା ଟିକ୍ ମାର୍କ କରିକି ପେମେଣ୍ଟରେ କ୍ଲିକ୍ କରିଦେବି। ଅଟୋମେଟିକ୍ ମୋତେ ରିଡାଇରେକ୍ଟ କରିଦେବ ପେମେଣ୍ଟ ପ୍ରୋସେସ୍କୁ। ଯେମିତି ପେଟିଏମ୍ ହେଉ, ଫୋନ୍ପେ ହେଉ, ଗୁଗୁଲ୍ ପେ, ଯେଉଁଠିକି ଚାହିଁବ ସେ ରିଡାଇରେକ୍ଟ କରିଦେବ। ଏଠି ଆସିଗଲା ମୋର ଏଠି ଟ୍ରାଞ୍ଜାକ୍ସନ୍ ଆଇଡ଼ି ଯେଉଁଟା ଆସିଗଲା, ମୋର ଯେଉଁ ଇନଭଲ୍ଭ ଆଇଡ଼ି, ମୁଁ ପେମେଣ୍ଟ କରିଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଜଣାଇଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଏବଂ ମନେ ରଖନ୍ତୁ, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ରହୁଛି, ଜୟ ଜଗନ୍ନାଥ।